ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଆଜି ଦିନରେ ମନେ ପଡ଼ିଗଲା ମୋତେ ମୋ ବୁଢ଼ୀ ଆଈର କଥା। ବୁଢ଼ୀ ଆଈ ମାନେ ମୋ ବୋଉର ଆଈ। ସେ ପିଲାବେଳେ ମୋ ହାତରେ ଧରେଇ ଦିଅନ୍ତି ଗୋଟେ ଚିତଉ ପିଠା। କହନ୍ତିନି, ବାହାରେ ରଖିଲୁ ମାଛି ରାଜା ପାଇଁ। ସେ କିଏ ବୁଢ଼ୀ ଆଈ? ତ ସେ କହନ୍ତି ଯେ ସେ ହେଉଛନ୍ତି ଯକ୍ଷ ରାଜା। ବର୍ଷରେ ଥରେ ହିଁ ସେ ଆସନ୍ତି ଆଉ ଖାଇକି ଯାଆନ୍ତି। ତାପରେ ସେ ଆମ ଖାଦ୍ୟ ଉପରେ ଆଉ ବସନ୍ତିନି। ଯେତେବେଳେ ମୁଁ ବାଙ୍ଗାଲୋର ଆସିଲି, ଦେଖିଲି ଏଇଠି କେରଳ ଲୋକମାନେ ମଧ୍ୟ ସେମ୍ ଜିନିଷ ହିଁ କରନ୍ତି, ବଟ୍ ଡିଫରେଣ୍ଟ ଫେଷ୍ଟିଭାଲ ନାଁରେ। ତା ନାଁ ହେଉଛି ଓଣମ୍। ବୁଢ଼ୀ ଆଈଙ୍କୁ ଫୋନ୍ କରିକି ଜଣେଇଲି, "ଆଈ, ଜାଣିଛ, ଏଇଠି ବି ସେଇ ଯକ୍ଷ ରାଜାଙ୍କୁ ଖାଇବାକୁ ଦିଆହଉଛି, କିନ୍ତୁ ତାଙ୍କ ନାଁ ମାଛି ରାଜା ନୁହେଁ।" ସେ ବହୁତ ହସିଲେ। କହିଲେ, "ଆରେ ମା, ନାଁରେ କ'ଣ ଅଛି? ସେ ତ ସର୍ବନାମ। ତାଙ୍କୁ ତୁ ଯୋଉ ନାଁରେ ଡାକିବୁ, ସେ ଶୁଣିବେ। ଖାଲି ଦେଶ ସିନା ବଦଳିଛି, କିନ୍ତୁ ବିଚାର ତ ସମାନ ଅଛି।" ସତରେ, କେବେ ଚାଟଶାଳୀ ନ ଯାଇଥିବା ମୋର ବୁଢ଼ୀ ଆଈ ମୋତେ ବହୁତ ସରଳ ଭାଷାରେ ନିଜ ସଂସ୍କୃତିର ଗୂଢ଼ ଆଉ ମହତ୍ଵ ଶିଖେଇ ଦେଲେ।